ଭୂସ୍ଖଳନରେ ଚାଲିଗଲା ପାଞ୍ଚ ଜଣ ଶ୍ରଦ୍ଧାଳୁଙ୍କର ଜୀବନ। ଉତ୍ତରାଖଣ୍ଡରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ରୁଦ୍ରପ୍ରୟାଗର ଚୌକି ଫାଟା ଅନ୍ତର୍ଗତ ତର୍ସାଲି ନିକଟରେ ଭୂସ୍ଖଳନ ହୋଇଛି। ପାହାଡ଼ର ଧ୍ୱଂସାବଶେଷ ଏକ ତୀର୍ଥଯାତ୍ରୀ କାର୍ ଉପରେ ପଡ଼ିବା ଫଳରେ ପାଞ୍ଚ ଜଣ ତୀର୍ଥଯାତ୍ରୀଙ୍କର ପ୍ରାଣ ଯାଇଛି। ତେବେ ମୃତକ ସାଧାରଣରେ ଗୁଜରାଟର ବୋଲି ଜଣାପଡ଼ିଛି। କେଦାରନାଥ ଯାଉଥିବା ବେଳେ ଗୁରୁବାର ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଯାଇଛି। ତେବେ ସୂଚନା ରହିଛି ତାଲସାଲିରେ ଭୂସ୍ଖଳନ ହେବା ଫଳରେ ଏକ ବିରାଟ କାୟ ପଥରଖଣ୍ଡ ପାହାଡ଼ରୁ ଖସି ଆସି କାର୍ ଉପରେ ଚାପି ହୋଇଯାଇଥିଲା। ଏନେଇ ସୂଚନା ମିଳିବା ପରେ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳୀ ପହଞ୍ଚି ଧ୍ୱଂସାବଶେଷ ତଳୁ କାର୍କୁ ବାହାର କରିଥିଲେ। ଏହା ସହିତ ପାଞ୍ଚଟି ମୃତଦେହକୁ ବି ଜବତ କରିଥିଲେ। ଏହି ଘଟଣାକୁ ନେଇ ଏବେ ଯାଞ୍ଚ ଜାରି ରହିଛି। ତେବେ ପାହାଡ଼ରୁ ଧ୍ୱଂସାବଶେଷ ଖସିବା ଯୋଗୁଁ ପ୍ରାୟ 60 ମିଟର ରାସ୍ତା ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଏବେ ବି ଜାରି ରହିଛି। ରିପୋର୍ଟ ପ୍ରଦୀପ ଟିଭି।